ପିଲାମାନେ ଆଜି ଦ୍ୱିତୀୟ ଶ୍ରେଣୀର ଗଣିତ ମଜା ପୁସ୍ତକରୁ 7 ବାର ସମ୍ବନ୍ଧରେ ଜ୍ଞାନ ନେବା। ସମସ୍ତେ ଜାଣିଛନ୍ତି ସପ୍ତାହକ 7 ଦିନ। ଏହି 7 ଦିନକୁ 7 ବାର ନାମରେ ନାମିତ କରାଯାଇଅଛି। ଏହି 7 ବାର ଗୁଡ଼ିକ ସହଜରେ ମନେ ରଖିବା ପାଇଁ ଏକ ସରଳ ଗୀତ ମାଧ୍ୟମରେ କହୁଅଛି ଶୁଣ। ସପ୍ତାହକ 7 ଦିନ ମନେ ରଖ ସୁଧୀଜନ, ସୋମବାରେ ପୂଜିବା ଶିବ ସକଳ ଦୁଃଖ ନାଶ ହେବ। ତାପରେ ଆସଇ ମଙ୍ଗଳବାର ପୂଜା ହୁଅଇ ଦୁର୍ଗା ମା'ର। ତାପରେ ଆସଇ ବୁଧବାର ପରିଷ୍କାର କର ଘର ଦୁଆର। ତାପରେ ଆସଇ ଗୁରୁବାର ପୂଜା କରୁ ଆମେ ଲକ୍ଷ୍ମୀ ମା'ର। ତାପରେ ଆସଇ ଶୁକ୍ରବାର ପୂଜା କରିଥାଉଁ ଆମେ ସନ୍ତୋଷୀ ମା'ର। ତାପରେ ଆସଇ ଶନିବାର ସକଳ ପୂଜା ହୁଏ ଆମର। ତାପରେ ଆସଇ ରବିବାର ଛୁଟି ଦିବସଟି ଅଟେ ଆମର। କେଡ଼େ ସୁନ୍ଦର ଲାଗିଲା ପିଲାମାନେ ଗୀତଟି।